नमस्कार शुभ सकाळ महेंद्र तनिया को स्वागत मु बिस्मी प्रथम देखिन बा हेडलाइट्स आज राज्य में बड़ वर्षा आशंका सतर्क कराइले एसआरसी सहरांचल और तली अंचल वर्षा पा जमीबा आशंका मुकाबला सतर्क रहा अधिकारी को निर्देश बन्या कथा बुझुवा सब ऑफिस खोलिबे 24 घंटिया कंट्रोल रूम समय पूर्व मुंबई छुईला मौसुमी प्रथम वर्षार बेहाल मायानगरी रेल सेवा ठप जातायात बाधाप्राप्त अस्तव्यस्त है जीवन तीन दिन जारी है हाई अलर्ट आज सावित्री अमावास्या स्वामी उत्तम स्वास्थ्य और दीर्घ आयुष कामना करी व्रत रखिंट महिला कोरोना पर मंदिर बंद थे चली पूजार्चना आज हो चलित बर्षर प्रथम शेष सूर्यपराग चाइना रुषिया यूरोप एवं कानाडा दृश्यमान होगा बेले भारत में पड़े आंशिक प्रभाव मध्याह्न 1:42 रु आरंभ हो संध्या 6:41 रे शेष हेब पराग कोविड टीका कोवैक्सीन को नहीं बड़ घोषणा टीकार चतुर्थ पर्याय ट्रायल कर निर्माता भारत बायोटेक एहा द्वारा अधिक प्रमाणित हेब यह टीकार गुणवत्ता रेलयात्री खुशी खबर एणिकी रेलयात्रा हेब अधिक सुरक्षित एवं निरापद 5 वर्षे आधुनिकीकरण खर्च हेब 25,000 कोटी टंका आत्मनिर्भर भारत को सशक्त करने सहित सृष्टि कर निजुक्ति सुजोग केन्द्र सरकार को फोकस रे चासी खरीफ धान एमएसपी एवं क्विंटाल पिछा 1940 टंका 2021-22 वर्ष पाई एमएसपी रे 72 टंका वृद्धि कला केन्द्र कैबिनेट ट्वीट करी केन्द्र कृषि मंत्री कहले 2022 सुधा चासी को आय द्विगुणा करने को बड़ पदक्षेप देखा संपूर्ण खबर आज राज्य में बड़ वर्षा नहीं सतर्क कले एसआरसी प्रदीप जेना लघुचाप प्रभाव में 14 तारीख जाए प्रबल वर्षा होबार संभावना रही राज्य सबु जिलापाल एवं म्युनिसिपल कमिश्नर को चिठी लिखि सतर्क कराई स्वतंत्र रिलीफ कमिश्नर वर्षा जो केतेक स्थान में भूखलन होबार आशंका रही तेणु से ही अंचल लोक स्थानांतर करने को कहुई लोक स्थानांतर पर बात्या आश्रयस्थल प्रस्तुत रखा एसआरसी निर्देश देते वर्षा जो पा जमीबा सह विभिन्न नदी में बन्या संभावना रही तेणु विपज्जनक नदीबंध प्रति नजर रखा विभाग जंत्री को एसआरसी तागिद करते डंगा एवं जंत्राश अग्निशम बाहन को प्रस्तुत रहा निर्देश देते बन्या कथा बुझुवा सब ऑफिस 24 घंटिया कंट्रोल रूम करेंगे यही समय रे समुद्र भितर को न जा मत्स्यजीवी को परामर्श दि जाए तेरे संपर्कित अधिक सूचना पे आम सहित भुवनेश्वर फोन लाइन जन प्रतिनिधि कविता स्वयं कविता जो भाई भाव जहाँ सूचना रही आज राज्य में बड़ वर्षा आशंका करसआरसी एने पूरापूरी जी कह तागिद कर समस्त जिलापाल मान अधिक सूचना कौन रही निहाती भाव विस्मित जदि कह कि उत्तर बंगोपसगर एवं तार आखपाख अंचल 11 तारीख आड़ गोटे लघुचाप क्षेत्र सृष्टि होवार संभावना रही जार प्रभाव में आज 14 तारीख पर्यंत बड़ वर्षार आशंका करसआरसी पक्ष हाई अलर्ट जारी कर जिलापाल मानक सतर्क रहा सूचना दीजिए आज जी कह जो लघुचाप विषय लघुचाप कथा जी कह गत काली पूर्व केंद्रीय संलग्न उत्तर पूर्व बंगोपसगर ठार समुद्र पतन ठार 4.5 एवं 5.8 किलोमीटर उपर गोटे बन्य बल सृष्टि होती जार प्रभाव में जो 11 तारीख को गोटे लघुचाप सृष्टि होगा 24 घंटा परवर्ती पर्यायर आहुरी घनीभूत होवार संभावना रही ता सहित मौसुमी कथा जी कह कि समस्त अपेक्षा रही है मौसुमी केवे ओडिशा छुईब तो जहाँ काली गत काली कहुई आंचलिक पापाग विभाग पक्ष कि आसंता 2 रु 3 दिन मध्य संपूर्ण ओडिशा रे प्रवेश परिवेश स्थिति संपूर्ण अनुकूल रही 2 रु 3 दिन भितर दक्षिण पश्चिम मौसुमी वायु ओडिशा स्पर्श कर
ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ମଧ୍ୟ ହାଇଲର୍ଟ ଜାରି କରାଯାଇଛି। କେତୋଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ସହିତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିସବୁ ଜିଲ୍ଲା ଗୁଡ଼ିକୁ କହି ରଖିବାକୁ ଚାହିଁବି ଯେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ପାଇଁ ଯେଉଁ ଜିଲ୍ଲାକୁ, ସେ ଜିଲ୍ଲା ଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର। ଏଇଥିରୁ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆଲର୍ଟ କରାଯାଇଛି ପୂର୍ବରୁ। ଅରେଞ୍ଜ ୱାର୍ଣ୍ଣିଂ, ସେହିପରି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ ଏବଂ ସମ୍ବଲପୁରରେ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ଦିଆଯାଇଛି। ଆଉ ତା ସହିତ ଯଦି କହିବା, ଯେତେବେଳେ ବର୍ଷା ଆସେ ବା ମୌସୁମୀ ଆସେ ସେତେବେଳେ ଡ୍ରେନେଜ୍ ସମସ୍ୟା, ବିଶେଷ କରି ଟ୍ୱିନ୍ ସିଟିରେ ଡ୍ରେନେଜ୍ ସମସ୍ୟା ବଢ଼ିଯାଏ। କାହିଁକି ନା ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଏବେ ମଧ୍ୟ ଡ୍ରେନ୍ କାମ ସମ୍ପୂର୍ଣ୍ଣ ଭାବେ ସରିନାହିଁ, ଅନେକ ବାକି ମଧ୍ୟ ରହିଛି, କାମ ଚାଲିଛି। ଯଦି ମୌସୁମୀ ସ୍ପର୍ଶ କରୁଛି ତାହେଲେ ବର୍ଷା ଲଗାଣତର ରହିବ, ତ ବର୍ଷା ଲାଗି ରହିବା ଦ୍ୱାରା ଡ୍ରେନେଜ୍ ସମସ୍ୟା ଦେଖାଯିବ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି, ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି ଆଉ ଏବେ ମଧ୍ୟ ଯାହା କୁହାଯାଉଛି କି ଅସୁବିଧାର ସମ୍ମୁଖୀନ ହେବେ। ତା ପୂର୍ବରୁ ସରକାର ପଦକ୍ଷେପ ନେବା ଦରକାର, ଯେଉଁଭଳି ଭାବରେ ଡ୍ରେନେଜ୍ ସମସ୍ୟା ନ ହେବ ତା ଉପରେ ଧ୍ୟାନ ଦେବା ଦରକାର। ନିହାତି ରେ କବିତା, ସେ ସବୁ ଉପରେ ଧ୍ୟାନ ଦେବା ନିହାତି ଭାବରେ ଆବଶ୍ୟକ ହୋଇପଡ଼ୁଛି। ଅନ୍ୟପଟେ ଯାହା ସୂଚନା ମଧ୍ୟ ରହିଛି କି ଆଜିଠାରୁ ରାଜ୍ୟରେ ବଡ଼ ବର୍ଷା ଆଶଙ୍କା ରହିଛି। ସତର୍କ କରାଇଲେ SRC, ସହରାଞ୍ଚଳ ଏବଂ ତଳି ଅଞ୍ଚଳରେ ବର୍ଷା ପାଣି ଜମିବା ସବୁଠାରୁ ବଡ଼ ଆଶଙ୍କା, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ଧନ୍ୟବାଦ କବିତା ଆପଣ ସମସ୍ତ ସୂଚନା ପାଇଁ। ସମୟ ପୂର୍ବରୁ ମୁମ୍ବାଇ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। ମୌସୁମୀର ପ୍ରଥମ ବର୍ଷାରେ ବେହାଲ ହୋଇଛି ମାୟାନଗରୀ ମୁମ୍ବାଇ। ସ୍ଥାନେ ସ୍ଥାନେ ପାଣି ଜମିବା ସହ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ମୁମ୍ବାଇ ଛୁଇଁଲା ମୌସୁମୀ। ମୌସୁମୀ ଛୁଇଁବା ସହିତ ମୁମ୍ବାଇ ପାଇଁ ବାଜିଲା ବିପଦର ଘଣ୍ଟି। ମୌସୁମୀର ପ୍ରଥମ ଦିନରେ ବେହାଲ ମାୟାନଗରୀ, ଆସନ୍ତା ତିନି ଦିନ ପାଇଁ ଆଲର୍ଟ ଜାରି। ସମୟ ପୂର୍ବରୁ ମହାନଗରୀ ମୁମ୍ବାଇ ଛୁଇଁଛି ଚଳିତ ବର୍ଷର ମୌସୁମୀ। ମୌସୁମୀର ପ୍ରଥମ ଦିନରେ ମୁମ୍ବାଇର ସ୍ଥିତି ବେହାଲ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ସହରର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହିତ ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଆସିପାରେ। ସମୁଦ୍ରର ଲହଡ଼ି 4.5 ମିଟର ପର୍ଯ୍ୟନ୍ତ ଆସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ପ୍ରବଳ ବର୍ଷାରେ ଅସ୍ତବ୍ୟସ୍ତ ହୋଇଛି ମୁମ୍ବାଇବାସୀଙ୍କ ଜୀବନ। ୟା ସୁବହ ସେ ବାରିଶ ହୋରି ଇସ୍ କାରଣ ମିଟି ନଦୀ ଭର ଗଈ ହେ ଔର ଉସ ୱଜହ ସେ ନା ବିଲ୍ଡିଂ ମେ ପାନି ଆତା ହେ। କ୍ୟା ୟେ ହମେଶା କା ୟହାଁ ପେ ପାନି ଭରା ରହତା ହେ? ହମେଶା ରହତା ହେ। କିତନା ପାନି ଭରତା ବିଲ୍ଡିଂ ମେ ପେ? ଗ୍ରାଉଣ୍ଡ ଫ୍ଲୋର ତକ ଆ ଜାତା ହେ। ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ହେଉଥିବା ବର୍ଷା ଯୋଗୁଁ ଟ୍ରେନ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ଆଗାମୀ ଦୁଇ ଦିନ ପାଇଁ ମୁମ୍ବାଇ ସହ ଥାନେ, ପାଲଘର ଏବଂ ରାୟଗଡ଼ ଜିଲ୍ଲା ପାଇଁ ଆଲର୍ଟ ଜାରି ହୋଇଛି। ବିଭିନ୍ନ ସ୍ଥାନରେ ଜମି ରହିଥିବା ପାଣି ନିଷ୍କାସନ କରିବାକୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମୁମ୍ବାଇ ମେଟ୍ରୋପଲିଟନ ରିଜନାଲ ଡେଭଲପମେଣ୍ଟ ଅଥରିଟି ପକ୍ଷରୁ 24 ଘଣ୍ଟିଆ ଜରୁରୀକାଳୀନ ଗୃହ ଖୋଲାଯାଇଛି। आज सुबह 7 बजे से 2 बजे के बीच में सायन एरिया में 183 mm का जो है रेनफॉल हुआ है और चुनाभट्टी में 213 mm का रेनफॉल हुआ है। तो पूरे के पूरे सिटी एरिया में इसमें हिंदमाता जंक्शन, किंग सर्कल, बीपीटी कॉलोनी, सरदार पटेल जंक्शन, षणमुखानंद हॉल एरिया, नायर हॉस्पिटल, वडाला लाइब्रेरी जंक्शन, इस एरिया में जो है पूरे के पूरे सिटी एरिया में ये जो है पानी भर गया है। मौसुमी प्रथम वर्षा रे पानी पानी होई छि मुंबई, अस्तव्यस्त होई पड़ी छि जनजीवन। ब्यूरो रिपोर्ट, अर्गस न्यूज। ଆସିବା ପରବର୍ତ୍ତୀ ଖବରକୁ। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଭାରତୀୟ ପରମ୍ପରା ଅନୁସାରେ ପ୍ରତ୍ୟେକ ସଧବା ମହିଳାମାନେ ଏହି ବ୍ରତକୁ ପାଳନ କରିଥାନ୍ତି। ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଆୟୁଷ କାମନା କରି ଜ୍ୟେଷ୍ଠ ମାସ ଅମାବାସ୍ୟାରେ ଏହି ବ୍ରତ ପାଳନ କରାଯାଇଥାଏ। ଆଜୀବନ ସଧବା ରହିବାକୁ ନାରୀମାନେ ସାବିତ୍ରୀ, ଯମଦେବ ଏବଂ ସତ୍ୟବାନଙ୍କୁ ପୂଜା କରିଥାନ୍ତି। ସାବିତ୍ରୀ ବ୍ରତଧାରୀ ମହିଳାମାନେ ନୂଆ ଶାଢ଼ୀ, ଚୁଡ଼ି, ଫଳମୂଳ ଓ ପୂଜା ସାମଗ୍ରୀ ଧରି ମନ୍ଦିରକୁ ପୂଜା କରିବାକୁ ଯାଇଥାନ୍ତି। କିନ୍ତୁ କରୋନା ପାଇଁ ଚଳିତ ବର୍ଷ ଏହି ବ୍ରତ ଟିକେ ଫିକା ପଡ଼ିଛି। ମନ୍ଦିରରେ ଭିଡ଼କୁ ଦୃଷ୍ଟିରେ ରଖି ବହୁ କଟକଣା ଲଗାଇଛନ୍ତି ସରକାର। ତେବେ ଏଥର ମହିଳାମାନେ ମନ୍ଦିର ନ ଯାଇ ଘରେ ପୂଜା କରୁଛନ୍ତି। ବୁଲେଟିନ୍ର ସମୟ ହେଉଛି ଏକ ବ୍ରେକ୍ର ବ୍ରେକ୍।
ब्रेक पर स्वागत। आज ही सावित्री अमावास्या सह चलित वर्षर प्रथम सूर्यपराग। गुरुवार दिन शनि जयंती पड़ुछे, तेबे सूर्यपराग जगु सूर्य एवं शनि ग्रहर विशेष जोग सृष्टि होउछि। भारत में यह परागर प्रभाव आंशिक भाव पड़े बोली जहां सूचना रही। भारतीय समय मध्याह्न एकटा बयालीस रु संध्या छटा एकचाश पर्यंत परागर स्पर्श ठार सर्वमुख्य पर्यंत रहिबो। तेबे आसंतु जानिबा किपरि रहिबो ए परागर प्रभाव। ଆଜି ହେଉଛି ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଏହି ଦିନ ସଧବାଙ୍କ ପର୍ବ ସାବିତ୍ରୀ ମଧ୍ୟ। ଜ୍ୟୋତିଷ ବିଜ୍ଞାନ ଅନୁସାରେ ସୂର୍ଯ୍ୟପରାଗର ଶୁଭ ଅଶୁଭ ପ୍ରଭାବ ସମସ୍ତ ରାଶି ଉପରେ ଭିନ୍ନ ଭିନ୍ନ ହୋଇଥାଏ। ଏହା ବର୍ଷର ପ୍ରଥମ ଓ ଶେଷ ସୂର୍ଯ୍ୟପରାଗ ହେବାକୁ ଯାଉଛି। ଭାରତୀୟ ସମୟ ମଧ୍ୟାହ୍ନ ଗୋଟେ ବୟାଳିଶରୁ ସନ୍ଧ୍ୟା ଛଅଟା ଏକଚାଳିଶ ପର୍ଯ୍ୟନ୍ତ ପରାଗର ସ୍ପର୍ଶଠାରୁ ସର୍ବମୋକ୍ଷ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ସୂର୍ଯ୍ୟପରାଗ ପଚିଶ ଅକ୍ଟୋବର 2022 ମସିହାରେ ଦେଖାଯିବ। ପଞ୍ଜିକା ଅନୁଯାୟୀ ସୂର୍ଯ୍ୟପରାଗ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ହେବ। ତେବେ ଏଥର ଜୁନ୍ 10 ସାବିତ୍ରୀ ବ୍ରତ ଓ ଶନି ଜୟନ୍ତୀ ପଡ଼ୁଥିବା ବେଳେ ସେହିଦିନ ହିଁ ସୂର୍ଯ୍ୟପରାଗ। ତେବେ ଧାର୍ମିକ ବିଶ୍ୱାସ ଅନୁଯାୟୀ ଗ୍ରହଣ ବେଳେ କୌଣସି ଶୁଭ କାର୍ଯ୍ୟ କରିବା ଠିକ୍ ନୁହେଁ। ଏହି ସମୟରେ ପୂଜା ତଥା ଦେବନୀତିଠାରୁ ଆରମ୍ଭ କରି ବାକାଦି ନିଷେଧ କରାଯାଇଥାଏ। ମନ୍ଦିର ମଧ୍ୟ ବନ୍ଦ ରୁହେ। ଏହି ସୂର୍ଯ୍ୟଗ୍ରହଣ ଉତ୍ତର ଆମେରିକାର ଉତ୍ତର ଭାଗ, ୟୁରୋପ ଓ ଏସିଆ ମହାଦେଶରେ ଦେଖିବାକୁ ମିଳିବ। ଏହା ବ୍ୟତୀତ ଉତ୍ତର କାନାଡ଼ା, ଗ୍ରୀନଲ୍ୟାଣ୍ଡ ଓ ରୁଷରେ ପରାଗର ସମ୍ପୂର୍ଣ୍ଣ ଦୃଶ୍ୟ ଲୋକେ ଦେଖିପାରିବେ। ଭାରତରେ ସୂର୍ଯ୍ୟପରାଗ ଆଂଶିକ ଦୃଶ୍ୟମାନ ହେବ। ଏହିଦିନ ଚନ୍ଦ୍ରମା ବୃଷରାଶି ଉପରେ ପ୍ରଭାବ ପକାଇବ। ଆମେରିକା, ୟୁରୋପ, ଏସିଆ ମହାଦେଶରେ କିଛି ଅଞ୍ଚଳରେ ଏହା ଦୃଶ୍ୟମାନ ହେବ। ଭାରତରେ କେବଳ ଜାମ୍ମୁ କାଶ୍ମୀରର 10% ଅଞ୍ଚଳରେ ଆଂଶିକ ଦିଶିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆଜି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଚାଇନା, ରଷିଆ, ୟୁରୋପ ଏବଂ କାନାଡ଼ାରେ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବାକୁ ଥିବାବେଳେ ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ। ଭାରତ ଚାଇନା ଦେଇ ସୂର୍ଯ୍ୟପରାଗର କିରଣ ଅତିକ୍ରମ କରିବା ନେଇ ଜ୍ୟୋତିର୍ବିଦ ମତ ଦେଇଛନ୍ତି। ତେବେ ଭାରତରେ ରାଜନୀତି ଏବଂ ଅର୍ଥନୀତି ଉପରେ ଏହାର କି ପ୍ରଭାବ ରହିବ, ଶୁଣନ୍ତୁ କ'ଣ କହୁଛନ୍ତି ଜ୍ୟୋତିର୍ବିଦ ସୁଚିତ୍ରା ଗୁପ୍ତା। ସୂର୍ଯ୍ୟପରାଗକୁ ନେଇ କ'ଣ ରହିଛି ଗ୍ରହମାନଙ୍କର ଚଳନ, ଏହାର ଗତିବିଧି କ'ଣ ରହିବ, ଦେଶ ଉପରେ ଏହାର ପ୍ରଭାବ, ରାଜ୍ୟ ଉପରେ କ'ଣ ରହିବ ଏହାର ପ୍ରଭାବ, ଏସବୁ ଜିନିଷର ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ସୁଚିତ୍ରା ଗୁପ୍ତା। ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ନମସ୍କାର ମ୍ୟାଡ଼ାମ। ଆସନ୍ତାକାଲି ସୂର୍ଯ୍ୟପରାଗ, ଲୋକମାନଙ୍କ ଭିତରେ ଅନେକ ପ୍ରଶ୍ନ ଥାଏ, ପରାଗରେ କ'ଣ କରାଯିବ କ'ଣ ନାହିଁ, ଏହାକୁ ନେଇକି ଭାରତରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି କି ନାହିଁ, ଏ କ'ଣ କେମିତି ରହିଛି ସ୍ଥିତି? ପ୍ରଥମତଃ ଦେଖନ୍ତୁ, 10 ତାରିଖ 6 ମାସ ମେ ମାସରେ ଯେଉଁ ସୂର୍ଯ୍ୟପରାଗ ହେଉଛି ତାହା ଭାରତ ବର୍ଷକୁ ଅଦୃଶ୍ୟ, ତାହା ଦେଖାଯିବ ନାହିଁ, ତେଣୁକରି ଆମେ କୌଣସି ଚିନ୍ତିତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁଠି ନ ଦେଖାଗଲେ ମଧ୍ୟ 50-70% ସେଠି ଇଫେକ୍ଟ ହୁଏ। କେଉଁପରି ଇଫେକ୍ଟ ହେବ ବୋଲି ଆମେ ସେଇଟା ଦେଖିବା। କେବଳ ଜ୍ୟୋତିଷଟା ନୁହେଁ ଯେ ଆମର 1-to-1 ମଣିଷ ପାଇଁ ଦେଖାଯାଏ, ତାହା ରାଜ୍ୟ ଏବଂ ଦେଶ ପାଇଁ ମଧ୍ୟ ଦେଖାଯାଏ। ତେବେ ଏଇଥରକ ଯେଉଁ ସୂର୍ଯ୍ୟପରାଗ ହେଉଛି ତାହା 60 ବର୍ଷ ପୂର୍ବରୁ 1962 ମସିହାରେ ମଧ୍ୟ ଏହିପରି ସୂର୍ଯ୍ୟପରାଗ ହୋଇଥିଲା, ଯାହାଦ୍ୱାରା କି ଆମେ ଦେଖିଛୁ ଏ ସୂର୍ଯ୍ୟପରାଗ ଦ୍ୱାରା କ'ଣ ହେଇଛି କି ଏଇଥରକ ଯେଉଁ ସୂର୍ଯ୍ୟପରାଗଟା ହେଉଛି ତାହା 94% ହେଉଛି, ମାନେ ସୂର୍ଯ୍ୟ କଭର ହୋଇଯାଉଛନ୍ତି, ଯାହାକି କଙ୍କଣାକୃତି ସୂର୍ଯ୍ୟପରାଗ ବା ରିଙ୍ଗ ଫାୟାର ବୋଲିକି କୁହାଯାଉଛି ତାହାକୁ। ତାହା ଚାଇନା ଉପରେ ହେଉଛି, ରଷିଆ, ୟୁରୋପ, କାନାଡ଼ା ୟା ଉପରେ ବିଶେଷତ୍ୱ ଦୃଶ୍ୟ ହେଉଛି, ତେଣୁକରି ଏଇ ଦେଶମାନଙ୍କୁ ବିଶେଷ ଇଫେକ୍ଟ ହେବ। କେମିତି ଇଫେକ୍ଟ ହେବ ନା ଦେଖନ୍ତୁ, ଆମର ଅଛି କି ଆମର ଯେଉଁ ଚାଇନା ଏବଂ ଭାରତ, ଏଇ ଦୁଇଟା ହେଉଛନ୍ତି ଆମର ଜନବହୁଳ ଦେଶ, ତେଣୁକରି ଏଇ ଦୁଇଟା ଦେଶ ଭିତରେ ଯେତେବେଳେ ଆମର ଚୁକ୍ତିନାମା ହୋଇଥିଲା, ବୁଝାମଣା ହୋଇଥିଲା ନିଜ ନିଜ ଭିତରେ କି ଆମର ବର୍ଡ଼ର୍ଟା ଏଇଠି ରହିବା କଥା, କିନ୍ତୁ ବହୁତ ବେଳେ ଆପଣମାନେ ଦେଖିବେ ଚାଇନା ଆଟାକ୍ କରିକି କିଛିଟା ଭାରତର ଖଣ୍ଡକୁ, ଭୂଖଣ୍ଡକୁ କବ୍ଜା କରିଦେଇଛି। ଗତ ବର୍ଷ ଆପଣମାନେ ଜାଣିଥିବେ କି 20 ଯବାନଙ୍କୁ ମଧ୍ୟ ପ୍ରାଣ ହରାଇଛନ୍ତି, ତେଣୁକରି ଆମର ଚାଇନା ଏବଂ ଭାରତବର୍ଷର ଯେଉଁ ବର୍ଡ଼ର ସେଇଠି ହିଁ ସ୍ପେଶିଆଲି ଏହି ସୂର୍ଯ୍ୟପରାଗର କିରଣଟି କ୍ରସ୍ କରୁଛି, ତେଣୁକରି ହେଇପାରେ ଏଥରକ ଅସମ୍ଭବ ନୁହେଁ। ଆମର ଭାରତବର୍ଷର ଗଭର୍ଣ୍ଣମେଣ୍ଟ ପ୍ରଶାସନ ସରକାର ଏଥରକ ଚାଇନା ସହିତ କିଛି ଯୁଦ୍ଧ ହୋଇପାରେ ଏବଂ ସେ ଭୂଖଣ୍ଡ ଆମ ହାତକୁ ଆସିବାର ବିଶେଷ ସମ୍ଭାବନା ରହିଛି।
ग्रह चलन प्रभाव रही था जहाँ कहते हैं एथर देशर सुरक्षा को नहीं पुणी थे चिंता प्रकट करने को पारे कि निश्चय कहीं आपण मैंने देखु आमर जो कालपुरुष होती मेष मेष कालपुरुष मानने पृथ्वी विश्वर आम जो जातक सेटा हूँ मेष लग्न तार पंचमाधिपति सूर्य एथरक कभर होटा हूँ द्वितीय घर तेरे द्वितीय हूँ आमर मुख जमी लग्न हूँ मुंड द्वितीय घर हूँ बेक तेणुक एथरक बाणी बीत एवं ता सहित कुटुंब द्वितीय घर हूँ बाणी बीत कुटुंब तेणुक यही तीन टाइप विशेष फरक पड़ आमर कृषि विभाग उपरे एग्रीकल्चर उपरे बहुत हानि हो पारे कि फल परिवा एवं खाद्य पदार्थ बहुत दाम बढ़ी अभाव अनटन पड़ पारे बन्यार संभावना अच्छी आपण मैंने देखिए एवं तृतीय घर हूँ मीडिया हाउस आपण देखिए नेता मान इंटरव्यू नौ नौ एथरक हो पारे कि लुचि थिबा तथ्य सरकार बाहर को आसीब जदि मैडम कहिबा आमर जो मुख्यमंत्री कथा कहतु प्रधानमंत्री कथा कहतु क्षेत्र में एमती किसी ग्रह चलन किसी प्रभाव पड़ पारे कि हाँ निश्चय पड़ो कहीं आम देशर राजा ही होंगे आम जातकर राजा होंगे रवि तेणुक रवि द्वारा जदि रवि कभर हो गले तेणुक सीए कन्फ्यूज होते सी व्यतीव्यस्त होपरी डिसीसन ने जहाँकि गलती मानते भूल होद्वारा कि आम प्रजा मैंने पीड़ित हे आपत देखिए नेता मैंने पैनिक होते हठात कि गोटे एमती इंटरव्यू में कहे जोटा कि आप देखिए जो डिसीजनटा ने भूल होम देश किंतु जेहेतु अष्टम घरे केतु अच्छा वैक्सीन रिसर्च बहुत भल हम वाणिज्य सप्तमाधिपति किंतु आप देखिए जो प्रजा मैंने आमर देशर लोक मैंने बहुत कन्सीयस हो खर्च कम होणिज्य कम होतु आम इकोनोमी भल हम आउ देश विदेश जो आमर संपर्कटा थिला सेटा धीरे धीरे खराब हो निज निज देश निज निज देश विषय भाविबाकु लागिबे शत्रु बढ़िबे भारतर तेंकरि आमे शत्रुंक प्रति अलर्ट रहिबा दरकार केते बळि भी किछि हेइ पारे आपण माने जानिछन्ति भारत चाइना दुई जणक पाखरे परमाणु अछि तेंकरि से परमाणु केपरि किए यूज करछन्ति आपण माने देखुछन्ति सब बाहरुछि कि केमती केमिकल जनित ए कोरोना रोगटि सृष्टि हेला दिस इज मैड मेन कैलिमिटीज तेरे मैन मेड कैलिमिटीज एवं नेचुरल कैलिमिटीज भी आसीब जमी मनीष तैयारी जिनस मनीष मल्ले से हीपरी बन्या दुर्भिक्ष आसवा सहित मैन मेड कैलिमिटीज भी आसवर संभावना रही मैडम जदि महामारी रे सारा देश सारा विश्व जुझुची स्वास्थ्य अवस्था उपर यार अनेक प्रभाव पड़ी किसी स्वास्थ्य अवस्था किसी परिवर्तन देखा जाई पारे कि आमर स्वास्थ्यर घर हूँ शनि आमर स्वास्थ्यर जी दाता होती आमर अष्टम घर हूँ मृत्युर घर से हूँ शनि शनि रिट्रोगेड तेरे मृत्यु निश्चय वृद्धि पाइब एवं ता सहित पिला मानकर आमर मेष ठार जदि आम गणती करवा चतुर्थ घर हूँ चंद्र पंचम घर हूँ रवि रवि आउ चंद्र दुई जन जाक पीड़ित हेले जहाद्वारा कि आमर पाठ पढ़ा उपरे विशेष फरक पड़ब किंतु आमर रिसर्च लाइनटा बढ़िबो रिसर्च बेसी हबो मेडिसिन बाहरिबो किंतु आमर मीडिया लाइन मध्य किछिरा जिंस एमिती फेक न्यूज बाहरिबो जहाद्वारा कि आम देश प्रति हानि मध्य होई पारे एहा मध्य देखा जाउछि मैडम शेष प्रश्न रहिबो आसंता काली सावित्री व्रत मध्य रही तो निहाती भाव में जो गृहिणी मैंने रही था जो मैंने सधवा जो मैंने रही था मन में भी गोटे प्रश्न आसुव सावित्री सागर पराग रही कि प्रभाव रही देखो सावित्री हूँ जड़े एपरी से दिन जो दिन कि आम अमावास्या से दिन ही सावित्री व्रत तेणुक बहुत वर्ष पर एमती गोटे पराग होमती कि सावित्री से दिन बेले तो जम पछे गोड़े की जाकि निज स्वामी को शहे पुत्र आशीर्वाद मागि नथिले तेणुक पराग सहित तो सावित्री कौन सी ये ना जो सावित्री व्रत करुँच सावित्री से दिन सब करपरी कृष्ण जन्म हूँ कृष्ण जन्म हो जागरे आम केवल पालन करतु जन्मदिन तांकर तिथि से हीपरी आम लोक मानू स्वामी प्रति स्नेह बढ़ेबापाई एवं अनुराग देखेबापाई आम सावित्री व्रत टे करू आपन जदि देखिबे जदि फॉरेन रे सावित्री व्रत करूना किंबा कोठी करूना ताहर माने नुहे जे स्वामी स्त्री भितर संपर्क भलो नाही निबिड़ संपर्क नुहे किंतु सावित्री व्रत उपरे एहार कोनोसी कार ये नाही इफेक्ट हेबो नाही एहा एक अंधविश्वास एहा देश उपरे इफेक्ट हेबो हाँ एतिकी जे कोरोना जोगु आमर मंदिर को जाई पूजा पाठ करूथिले जे माने गृहिणी माने आमर सधवा माने
ଉପାସ ରହିକି ତାର ଅଛି କି ଫଳ ଖାଇକି ରହିବେ, ଯାହାଦ୍ୱାରା କି ସେମାନେ କାମ ସାରିକି ମନ୍ଦିର ଯାଉଥିଲେ ସେଇ ଟାଇମ୍ଟା ବ୍ୟତୀତ ହେଉଥିଲା, ଏଥରକ ସେ ଘରେ ରହି ସେ ପୂଜାଟି କରିବେ। ସେତିକି ହେଉଛି କଥା, ନହେଲେ ସାବିତ୍ରୀ ଉପରେ କୌଣସି ଫରକ ପଡ଼ିବ ନାହିଁ। ନିଶ୍ଚୟ ଆମକୁ ଆଲର୍ଟ ରହିବାକୁ ପଡ଼ିବ, କାରଣ ଆମର ପଲିଟିସିଆନ ଯେଉଁମାନେ ସେମାନଙ୍କୁ ବି ଦେଖି ବୁଝି ସୁଝି କଥା ହେବାକୁ ପଡ଼ିବ। ତେଣୁକରି ଆମେ ଯେହେତୁ ସୂର୍ଯ୍ୟପରାଗ ଆମ ଉପରେ ଦୃଶ୍ୟମାନ ନହେଲେ ବି 50-70% ଇଫେକ୍ଟ ପକାଇବ। ଦେଖୁଥିଲେ ଆମ ସହିତ ଥିଲେ ଜ୍ୟୋତିର୍ବିଦ ସୁଚିତ୍ରା ଗୁପ୍ତା। ତାଙ୍କ କହିବା ମୁତାବକ ଚଳିତ ବର୍ଷ ଏହାର ସୂର୍ଯ୍ୟପରାଗର ପ୍ରଭାବ ସାରା ଭାରତବର୍ଷରେ ନଥିଲେ ସୁଦ୍ଧା ଦେଶର ସୁରକ୍ଷାକୁ ନେଇ ଚିନ୍ତା ଉଠିଛି। କାରଣ ଗ୍ରହ ଚଳନ ଉପରେ ଯଦି ଆକଳନ କରୁଛନ୍ତି ଯାହା ଜ୍ୟୋତିର୍ବିଦମାନେ, ସୁରକ୍ଷାକୁ ନେଇ ଆଲର୍ଟ ରହିବାକୁ ପଡ଼ିବ ବୋଲି ସେ ନିଜର ମତ ପ୍ରକାଶ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସତ୍ରୁପା ସାମନ୍ତରାୟ, ଅର୍ଗସ ନ୍ୟୁଜ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟ ଶାସନ ସଚିବ ଅନୁପ ଚନ୍ଦ୍ର ପାଣ୍ଡେ ଭାରତର ନିର୍ବାଚନ କମିଶନର ନିଯୁକ୍ତ ହୋଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ନିଯୁକ୍ତି ଦେଇଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରଣାଳୟ ଏହି ସୂଚନା ଦେଇଛି। ଭାରତର ନିର୍ବାଚନ କମିଶନରେ ଥିବା ଅନ୍ୟ ଦୁଇ ଜଣ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ର ଏବଂ ରାଜୀବ କୁମାରଙ୍କ ସହ ଅନୁପ ଚନ୍ଦ୍ର ପାଣ୍ଡେ ମୁଖ୍ୟ ନିର୍ବାଚନ କମିଶନର ଭାବେ ଯୋଗଦେବେ। ଉତ୍ତରପ୍ରଦେଶ କ୍ୟାଡରରେ 1984 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଅନୁପ ଚନ୍ଦ୍ର ପାଣ୍ଡେ, ପ୍ରତିରକ୍ଷା ମନ୍ତ୍ରଣାଳୟରେ ଅତିରିକ୍ତ ସଚିବ ଏବଂ କେନ୍ଦ୍ର ଶ୍ରମ ଓ କର୍ମନିଯୁକ୍ତି ମନ୍ତ୍ରଣାଳୟରେ ଯୁଗ୍ମ ସଚିବ ଭାବେ କାର୍ଯ୍ୟ କରିଥିଲେ। ନୟାଗଡ଼ ଖଣ୍ଡପଡ଼ା ବ୍ଲକ ଗୁଣ୍ଠୁଣି ଗାଁର ଶଶିମଣି ବିଶ୍ୱାଳ 19 ବର୍ଷ ତଳେ ସ୍ୱାମୀଙ୍କୁ ହରାଇଥିଲେ। ଏବେ 21 ବର୍ଷର ଭେଣ୍ଡିଆ ପୁଅ ଶଯ୍ୟାଶାୟୀ ସ୍ନାୟୁରୋଗ କାରଣରୁ 6 ବର୍ଷ ହେବ ସେଜରେ ପଡ଼ି ରହିଛି ପୁଅ ସନ୍ତୋଷ। ସନ୍ତୋଷକୁ ପ୍ରଥମେ କଟକ ଏସ୍ସିବି ଏବଂ ପରେ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଏଥିପାଇଁ ବଡ଼ ଧରଣର ଅସ୍ତ୍ରୋପଚାର ଆବଶ୍ୟକ ଥିବା କହିଛନ୍ତି ଡାକ୍ତର। ହେଲେ ଜୀବନ ଜୀବିକା ସହ ସଂଘର୍ଷ କରୁଥିବା ଶଶିମଣି ଏତେ ଟଙ୍କା କେଉଁଠୁ ବା ଯୋଗାଡ଼ କରିବେ? ଗାଁ ଲୋକଙ୍କ ସହଯୋଗରେ ବିତୁଛି ମା ଏବଂ ପୁଅଙ୍କ ଜୀବନ, ଏଣୁ ଚିକିତ୍ସା ପାଇଁ ସରକାରୀ ସ୍ତରରେ କିଛି ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି ଗାଁ ଲୋକେ। କି ଖାଇବାନି, ପାଟି ଗୋଟେ ପବନ ଆଉ ଜୀବନ ଜୀବନ ଚିଲିବୁଲି ହେଉଛି ରାତିଦିନ, ଆଉ ଗୋଡ଼ ହାତ ସାରିଲାଣି ନାଗେ ଦେହ ମୋର ଗୋଡ଼ ହାତ ଲାଗୁଛି, ଆଉ କଣ୍ଟାଣ ମାରି ମାରି ଦେଉଛି ଆମର ନାଗେ ଜୀବନ ଥିଲା ନାଗୁଛି ଗୋଡ଼ ହାତ ଦେହର ପ୍ରବାସୀ ବହିରେ ଖସି ପଡ଼ୁଛି, ଆଉ ଯାହା ଯାହାକି ଜୀବନ ଥାଏ ଲାଗୁଛି ବହୁତ କଷ୍ଟରେ ଭଲ ଭଲ ହେଉଛି, ମରିଯିବେ ମୋର ବହୁତ କଷ୍ଟ ହେଉଛି, ମରିଯିବେ ଚାହୁଁଛି, ଆଉ କ'ଣ ଯିବି କେଉଁ ସରକାରୀ କେଉଁ ବେସରକାରୀ ତ କିଏ ସରକାରୀ ସରକାରୀ ବି ଶୁଣୁନାହାନ୍ତି। 15 ବର୍ଷ ଯାଇକି ଚାଲା ବୁଲା ଗାଁ ସେପଟ ଗଲା, ଗୋଟେ ଗୋଡ଼ ଛାଡ଼ିଲା, ସେଇଠୁ ଗୋଡ଼ ଥରୁ ବଳ ପାଇଲାନି ହାତ ଗୋଡ଼, ମୁଁ ଏଠୁ ନୟାଗଡ଼କୁ ନେଇକି ଗଲୁ, ସେଠି କହିଲେ ଯେ ମୁଣ୍ଡ ବଢ଼ିକି କାଚ ହେଇଛି ଏଠୁ କଟକ। ନୟାଗଡ଼ ସରଙ୍କୁଳ ଥାନା ଜାକଡ଼ା ଗାଁର 20 ଦଳିତ ପରିବାର ଏବେ ବେସାହାରା। ଘର ଥାଇ ମଧ୍ୟ ଯାଯାବର ଭଳି କଟୁଛି ଜୀବନ। ଗାଁରୁ 15 କିଲୋମିଟର ଦୂରରେ ଥିବା ଏକ ସ୍କୁଲରେ ତମ୍ବୁ ଟାଣି ରହୁଛନ୍ତି ଏହି ପରିବାର। ଜାକଡ଼ା ଗାଁର ଆମ୍ବ ଏବଂ କାଜୁ ଜଙ୍ଗଲକୁ ନେଇ 4 ବର୍ଷ ଧରି ଲାଗି ରହିଛି ବିବାଦ। ଦିନକୁ ଦିନ ଏହା ଉଗ୍ର ରୂପ ନେଉଥିବାରୁ ଭୟରେ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି 20 ପରିବାର। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସକୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେପଟେ ଲିଖିତ ଅଭିଯୋଗ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଇସ୍କ୍ରିମ୍ ଏବଂ କୋଲ୍ଡ୍ରିଙ୍କସ୍ ବ୍ୟବସାୟ ଉପରେ କରୋନା ମାଡ଼, ବିକ୍ରି ହୋଇ ନପାରି ପଡ଼ି ରହିଛି ଲକ୍ଷ ଲକ୍ଷ ଟଙ୍କାର ଷ୍ଟକ୍। ମୁଣ୍ଡରେ ହାତ ଦେଇ ବସିଛନ୍ତି ବ୍ୟବସାୟୀ, ଏବେ ଦୋକାନ ଭଡ଼ା ଏବଂ ବିଦ୍ୟୁତ୍ ବିଲ୍ ଦେବା ଚିନ୍ତା ଘାରିଛି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲକ୍ଡାଉନ୍ ପାଇଁ ସହିବାକୁ ପଡ଼ିଛି ଅନେକ କ୍ଷତି। ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ନିୟମ କୋହଳ ଥିବାବେଳେ କୋଲ୍ଡ୍ରିଙ୍କସ୍ ପାଇଁ ଅନୁମତି ନାହିଁ। ସାଧାରଣତଃ ମାର୍ଚ୍ଚରୁ ଜୁନ୍ ମଧ୍ୟରେ ଆଇସ୍କ୍ରିମ୍ ବେପାର ଭଲ ହୋଇଥାଏ, ହେଲେ ଲକ୍ଡାଉନ୍ ପାଇଁ ବ୍ୟବସାୟୀଙ୍କ ଉପରେ ପଡ଼ିଛି ଶନିଦଶା। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ନିବେଦନ କରିଛନ୍ତି କଟକର ଜଣେ ଆଇସ୍କ୍ରିମ୍ ବ୍ୟବସାୟୀ। ସମସ୍ତ ରୁଛି ବୁଲେଟିନ୍ ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।